ତଳେ ବସେଇ ଖଟ ଉଠି ଛାଡ଼ିବ ନାଜ ମାଡ଼ିବ। ଏଇଟା କ'ଣ ଛାଡ଼ିବି ରାନୀ ଯେତେବେଳେ ଆଣିବି ତାକୁ ମଝିରେ ଖଟରେ ବସେଇକି ସାଇଜ୍ରେ ତାକୁ କରିବି। ତାପରେ ଖଟରେ ବସେଇ ଦେଇଥାନ୍ତ ବସେଇ ଦେଇ ଖଟରେ ଏଇନା ସିଏ ସବୁ ଆସିବେ ବସେଇ ବସେଇ କରିବେ ପୂଜା। କିଏ ଆଉ ତାଙ୍କ ରାଣୀ ଘର ଛୁଆ ଆସିବେ ବସେଇ କ'ଣ କରିବେ? ନା ମୋ କିଛି ନାହିଁ ସେ ଖଟ ଉପରେ ବସାନ୍ତିନି ବା ନା ଏମିତି ଆସନ ପକେଇ ବସେଇବ ଖଟ ଉପରେ ବସାନ୍ତି ତା ଗୋଡ଼ ସେଟା କ'ଣ ହେଇଛି? ଏଟା ବଥ ଉଠିଥିଲା ବଥ ଡାହାଣ ହାତ ଦେଖା ଡାହାଣ ହଁ ଆଗେ ବଡ଼ରୁ ବାନ୍ଧେ। ବଡ଼ କି ଏ ବଡ଼ କିଏ ସେ ଜାଣିନି। ଡବଲ ବୁଲେଇ ଦେ ତା ଉପରେ ଡବଲ ନା ନା ଥାଉ। ଆରେ ଡବଲ ସୂତାଟା ତାର ହାତ ଏତିକି ଟିକେ ନା ହାତ ଡବଲ ବୁଲେଇ ଦେଲେ ତା ତଳ ଗଣ୍ଠି ପକେଇ ଦେବୁ। ହଁ ଫେର ତଳ ସେଟା କରିଦେ ବାସ୍ ହାତ ହେଇଯିବ। ଗେଣ୍ଡୁ ଫୁଲ ଆଣିଛି ଉପରେ ପକା ଦୀପ କାହିଁ ଦୀପ ଦେନି ଟିକେ ଲଗେଇରେ ଏଇଟା ଆଣିଛି କାହିଁରେ ଦେନିରେ ଲଗେଇ ଆଉ ଦୁବ ବରକୋଳି ପତ୍ର ଆଣିନୁ ହେଇଲୋ ସେଇଟା ମନେ ନାହିଁ ଦେ ଦେ ହାତ ଏଡ଼ିକିଟା କରିବ ଡବଲ ବୁଲେଇ କର। ଖାଇବା ପିଇବାକୁ ଦିଆ ହଉନି ତ ତମକୁ ସବୁ ସେଥିପାଇଁ ହାତ ଗୋଡ଼ ଏମିତି କରିଛ। ଏବେ ସେ ଆଗରୁ କୋଉଠି ବାନ୍ଧିছে ନା କ'ଣ ନା ସେଇଟା ଦେ ତା ହାତରେ ଦେ ପୁରା ହାତ ଟିକେ ସ୍ମାଇଲ୍ ହସ ଉଠିଲା ବସ ବସ ବନ୍ଧା ହେଇନି ପା ବସ ବସିଛନ୍ତି ତ ଦେଇଦେଇ ଭଲ ଶାଢ଼ୀ ଆଜି ପିନ୍ଧିଲା ନା ଏମିତି ଶାଢ଼ୀ ଗୋଟେ ପିନ୍ଧିବ। ହଁ ତ ପିନ୍ଧୁ କିଛି ନାହିଁ କିଛି ସେଇ ସବୁ ଭାବନା ଭଲ ଆଉ କ'ଣ ଖରାପ କ'ଣ ନୂଆ ନୂଆ ଯେତେ ପିନ୍ଧକ ଇଏଟା ହଁ ଅଲଗା ଦିନ ପିନ୍ଧି ବୁଲିବ ହେଲା ହେଲା ସେ ଆଣ୍ଠୁଟା ପକେଇ ଦିଅ କ'ଣ ଆଇଲାଣି କଳକା ଘୁଞ୍ଚି ଯା ଲାଇନ୍ ହେଇକି ବସ ତାଙ୍କ ଉପରେ ସବୁ ଛେଞ୍ଚିକି ପକା ବୁଲା 3 ଜଣଙ୍କୁ ବୁଲେଇବ ହଁ ଶଙ୍ଖ ଟିକେ ଦଉନା ରେ ବସଉନ ଟିକେ ଶଙ୍ଖ ବଜା ଶୁଭ ଶଙ୍ଖ ବାଜିଲେ ଭଲ ତା ହାତେ ଧରେଇ ଦେ ତା ଗୋଟେ ଦଉଛୁ ହଁ ଆକୁ ତାକୁ କହି ତା ହାତରେ ଧରେଇ ଦେ ସେମିତି ଦିଅନ୍ତି ହଁ ଦେ ଏଇଟା ଖୋଇକି ତାକୁ ଧରା ହଁ ତାକୁ ଦେ ଧର ମା ହାତ ନେବେ ଡାଣା ଧରୁ ଧରୁ ସେ ରାକ୍ଷୀ ବାନ୍ଧିଛି ଆଉ ହଁ ଖା ନମକାର ମୁଣ୍ଡିଆ ମାର ଦିଦି କି ମୁଣ୍ଡିଆ ମାର ଧନ ମାର ସେ ବଡ ଦିଦି ନା ନମକରା ସବୁ ମାର ଦେବି ଗୋଟେ ଜିନିଷ ନମକାର ଦିଦି ଆଣ୍ଠେଇକି ତୁ ନମକ ଦେ ନମକାର ଦିଦି କି ନମକାର ହାତ ଯୋଡ ନମକ ଦେ ଆମର ଗୋଡ଼ କାଁ ହେଲୁ ଗୋଡ଼ ମାରି ଥାଳି ଗଳେଇ ଦେବୁ ନା କ'ଣ ମତେ ହୁଳହୁଳି ଆସେ ନା
ସାନ ରାତିକୁ 3 ଥର ବୁଲେଇବାକୁ ପଡ଼ିବ। ବୁଲବା 3 ଥର ବୁଲା ହେଲା ଆଇଲା ପରା ଝୁଲିଛି। କିଏ ଆଣିଛି କି କହୁନୁ ସେ ଖାଇବନି ସେ ମିଠା ଭଲ ପାଏନା। ନମସ୍କାର କର ମୁଣ୍ଡ ବାଜିବ ଏମିତି ଭିଡ଼ିଓଟା କ'ଣ ଲଙ୍ଗ ଭିଡ଼ିଓ ପକେଇଥାନ୍ତି ସେ କି ଗୋବରିଆ ଗନ୍ଧ ଯା ସେଟା ବାହାରକୁ